ଏ ଶୁଣ ତ ବହୁ, ଏ ଅନୁଭବର ପହଲା ଫିଲ୍ମର ନାଁ କାଣା କି? ତମେ ହେଟା ନାଇଁ ଜାନି? ନାଇଁ, କହନ ଟିକେ। I love you. ବୁଝିଲ ବହୁ, ଯେନ୍ତା ରୋମାଣ୍ଟିକ ହିସାବେ କହଲ ନେ କେ, ମୋର ଗର୍ଲଫ୍ରେଣ୍ଡ ପ୍ରପୋଜ କଲା ଲେଖେନ୍ ଲାଗଲା। ମୁଇଁ ତତେ ଦିଲ ଦେଇଛେ, ତତେ ମୁଇଁ ପ୍ୟାର କରୁଛେ। ମୁଇଁ ତତେ ଦିଲ ଦେଇଛେ, ତତେ ମୁଇଁ ପ୍ୟାର କରୁଛେ। କାହିଁ ହେଲା ଯେ ତୁଇ ବୁଝି ଦେଇ ପାରବାରେ? दिल बिल प्यार व्यार मैं क्या जानू रे, दिल बिल प्यार व्यार मैं क्या जानू। তুমি মোর হাত চোরে শঙ্খা গো, কাই দরকার জাতক দেখা। প্যারা প্যারা দেবর মানে বঢ়িয়া বাজুছা, ବାଜୁଥିଲେ ଗାଉଥିଲେ ସଲିଡ ଲାଗୁଛା। কালা চেহারা তোর কলা ইমপ্রেস, তুই আমার সোনা বাবু, মুই তোর প্রিন্সেস। দিওয়ানি বনি গলি গলি, মোর হিরো তুই, মোর রাজা তুই, মুই। ନମସ୍କାର, ମୁଁ ଭାଗୀରଥି ସାଗର, ପୁଣି ଥରେ ମୋ ଚ୍ୟାନେଲ୍ ସାଗର ନଲେଜ ସ୍ପ୍ରିଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଟିକଟକ୍ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା, ନିଖୁଣ ଭାବରେ ଅଭିନୟ କରୁଥିବା, ଅତ୍ୟନ୍ତ ଧୁରିଣା, ନିପୁଣା, ସୁନ୍ଦରତାରେ ମନ ମୋହୁଥିବା, ଧୈର୍ଯ୍ୟ, ହସ ହସ ବଦନରେ ଅଭିବାଦନ ଜଣାଉଥିବା, ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବର ପ୍ରତିଭା ହେଉଛନ୍ତି ଅରୁଣିମା ବାଗ। ଆସନ୍ତୁ ତାଙ୍କରି ସମ୍ପର୍କରେ ଅଧିକା କିଛି ଜାଣିବା। ଅରୁଣିମା ବାଗ ନଭେମ୍ବର 11 ତାରିଖ 1998 ମସିହାରେ ଓଡ଼ିଶାର ବରଗଡ଼ ଜିଲ୍ଲା ଅନ୍ତର୍ଗତ ପାଇକମାଳ ଗ୍ରାମର ନରସିଂହପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାରରେ ମା, ବାପା, ଭାଇ ଅଛନ୍ତି। ତାଙ୍କ ନିଜ ଗାଁ ପାଇକମାଳରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପନ କରିଥିଲେ। ତାଙ୍କର କଲେଜ ଜୀବନ ବିନ୍ଧ୍ୟବାସିନୀ ଜୁନିୟର କଲେଜରେ ଶେଷ ହୋଇଥିଲା। ତାଙ୍କର ଉଚ୍ଚତା ହେଉଛି 5 ଫୁଟ 4 ଇଞ୍ଚ ଏବଂ ତାଙ୍କର ହବି ହେଉଛି ଆକ୍ଟିଂ ଆଉ ମ୍ୟୁଜିକ୍। ସେ ନାଚ ମଧ୍ୟ ଖୁବ୍ ସୁନ୍ଦର ଭାବରେ କରିପାରନ୍ତି। ଛୋଟବେଳୁ ହିଁ ଅରୁଣିମା ବାଗ ଅଭିନୟ ପ୍ରତି ଆଗ୍ରହ ଥିଲେ। ସେ ଆକ୍ଟିଂ କରିବାରେ ଧୁରନ୍ଧର ଥିଲେ। ମୌକାବଶତଃ ସେ ଟିକଟକ୍କୁ ଆସି ଏଥିରେ ନିଜର ଆଧିପତ୍ୟ ବିସ୍ତାର କରି 3 ଲକ୍ଷରୁ ଅଧିକ ଫଲୋଅର୍ସ ରଖିପାରିଥିଲେ। ସେ ଟିକଟକ୍ରେ ଯେତେବେଳେ ଭିଡ଼ିଓ ସବୁ ତିଆରି କରୁଥିଲେ, ସେତେବେଳେ ଲୋକଙ୍କ ଟାହି ଟାପରା ମଧ୍ୟ ଶୁଣିବାକୁ ପାଉଥିଲେ। ସେ ଏକାକୀ ଝରକା ଉପରେ ମୋବାଇଲକୁ ରଖି ସୁଟିଂ କରୁଥିଲେ। ଲୋକଙ୍କ ଟାହି ଟାପରାକୁ ଭ୍ରୂକ୍ଷେପ ନ କରି ନିଜ କଳା ଅଭିନୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଥିଲେ ଅରୁଣିମା। ସେ ଦେଖିବାକୁ ଯେମିତି ସୁନ୍ଦରୀ, ସେହିପରି ନମ୍ର, ଭଦ୍ର ତଥା ହସ ମଜାକିଆ ଝିଅଟିଏ। ତାଙ୍କ ପାଖରେ ଅଭିନୟ କରିବାର ସମସ୍ତ ଯୋଗ୍ୟତା ଅଛି। ସେ ଭଲ ସଂଳାପ ସହ ଆକ୍ଟିଂ କରନ୍ତି। ତେଣୁ ଅରୁଣିମା ବାଗଙ୍କ ଉପରେ କେଉଁ ଫିଲ୍ମ ପ୍ରଯୋଜକଙ୍କ ନଜର ପଡ଼ନ୍ତା କି? ଓଡ଼ିଆ ଫିଲ୍ମ ଜଗତରେ ଅରୁଣିମା ପାଦ ଥାପି ନିଜ ଅଭିନୟ ଯାଦୁ ଦେଖାଇ ନିଶ୍ଚୟ ହଜାର ହଜାର, ଲକ୍ଷ ଲକ୍ଷ ଜନତାଙ୍କ ମନ କିଣିପାରନ୍ତେ। ଏହି ବହୁମୁଖୀ ପ୍ରତିଭାର ଅଧିକାରିଣୀ ଖୁବ୍ ଶୀଘ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପନ୍ତୁ, ଏହି ଶୁଭ କାମନା, ଶୁଭ ଭାବନା ସହ ଆଜିର ଭିଡ଼ିଓକୁ ମୁଁ ଭାଗୀରଥି ଏଇଠି ରଖୁଛି। ଅନୁରୋଧ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାରି ଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍। ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।